ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରତ୍ୟେକ ମିନିଟ୍ରେ ଦିଗ ବଦଳେଇ ଚାଲିଛି ବାତ୍ୟା ୟାସ୍, କାରଣ ଅତି ଭୀଷଣ ବାତ୍ୟା ରୂପରେ ବର୍ତ୍ତମାନ ଯାହା ଖବର ଆସିଛି ବାଲେଶ୍ୱର ସଦର ଉପକୂଳ ପାଖରେ ମାଡ଼ ହେବାକୁ ଯାଉଛି। ବୁଧବାର ଆମେ କହିପାରିବା ମଧ୍ୟାହ୍ନ ସୁଦ୍ଧା ସ୍ଥଳଭାଗ ଛୁଇଁବ, ସେତେବେଳେ 155-165 କିଲୋମିଟର ବେଗରେ ମାଡ଼ ହେବ। ମଝିରେ ମଝିରେ 185 କିଲୋମିଟର ବେଗରେ ପବନ ମାଡ଼ ହୋଇ ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳକୁ ମୋଡ଼ି ମକଚି ଦେବ ୟାସ୍। ତା ପୂର୍ବରୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ପ୍ରଳୟ ରଚିବ। ଏ ତିନୋଟି ଜିଲ୍ଲାକୁ ଘସି ହୋଇଯିବ ବାତ୍ୟା ଯେତେବେଳେ ପବନର ବେଗ ସର୍ବୋଚ୍ଚ ଥିବ। କେନ୍ଦ୍ରାପଡ଼ା ଜିଲ୍ଲାଠୁ ମାତ୍ର 20-25 କିଲୋମିଟର, ଭଦ୍ରକ ଉପକୂଳରେ 30-35 କିଲୋମିଟର ଓ ପାରାଦୀପଠୁ 50 କିଲୋମିଟର ଦୂରରେ ଅତିକ୍ରମ କରିବ ୟାସ୍। ତା ସହିତ ମଧ୍ୟ ବାଲେଶ୍ୱର ସଦର, ଚାନ୍ଦିପୁର, ସୋର, ଇଞ୍ଚୁଳି ସହରରେ ପ୍ରଚଣ୍ଡ ପ୍ରଭାବ ଦେଖାଇବ ୟାସ୍। ଦିନ ତମାମ ପୁରା ତୀବ୍ର ବେଗରେ ପ୍ରଳୟ ଭିଆଇବ। କଚା ଘର, ଆଜବେଷ୍ଟ ଘର, ଚାଳ ଛପର, ଦୁର୍ବଳ କୋଠାବାଡ଼ିକୁ ମାଟିରେ ମିଶାଇ ଦେଇପାରେ। ବଡ଼ ବଡ଼ ଗଛ, ବିଜୁଳି ଖୁଣ୍ଟକୁ ମୋଡ଼ ଭାଙ୍ଗି ରାସ୍ତାରେ ଗଡ଼ାଇ ଦେବ, ବିଗାଡ଼ି ଦେଇପାରେ ବାଲେଶ୍ୱରର ଚେହେରା। ହେଲେ ଏହା ପୂର୍ବରୁ କେନ୍ଦ୍ରାପଡ଼ା ଓ ଭଦ୍ରକକୁ ଏମିତି ଘସି ହୋଇଯିବ ବ୍ୟାପକ କ୍ଷତି ଭିଆଇବ। ମଙ୍ଗଳବାର ସନ୍ଧ୍ୟା 5:30 ବେଳକୁ ୟାସ୍ ଅତି ଭୀଷଣ ଭାବରେ ସ୍ୱଳ୍ପରେ ସମୁଦ୍ରରେ ମାଡ଼ି ଆସିଥିବ। ପୁରୀ ଉପକୂଳରେ ସାମନ୍ତରାଳରେ ଥିବ ପ୍ରାୟ 130 କିଲୋମିଟର ଦୂରରେ। ରାତି 11:30 ବେଳକୁ ପାରାଦୀପଠୁ ସାମାନ୍ୟ ଦକ୍ଷିଣରେ ପ୍ରାୟ 50 କିଲୋମିଟର ସମୁଦ୍ର ଭିତରେ ଅତିକ୍ରମ କରୁଥିବ, ଫଳରେ ପାରାଦୀପରେ ହିଁ 160 କିଲୋମିଟର ପବନରେ ମାଡ଼ ହେବା ଆଶଙ୍କା ରହିଛି। ତା ସହିତ ମଧ୍ୟ ପାଖାପାଖି ଭୁବନେଶ୍ୱରରେ 100 କିଲୋମିଟର ବେଗରେ ପବନ ରହିବାର ଭୟ ରହିଛି, କାରଣ ବାତ୍ୟାର ଦ୍ୱିତୀୟ ବଳୟ 92-117 କିଲୋମିଟର ପବନ ଭିତରେ ରହୁଛି ରାଜଧାନୀ। ବୁଧବାର ଭୋର 5:30 ବେଳକୁ ଏହା କେନ୍ଦ୍ରାପଡ଼ାର କନିକାଦ୍ୱୀପ ପାଖାପାଖି ପହଞ୍ଚି ଯାଇଥିବ। କନିକାଦ୍ୱୀପରୁ ଦୂରତା ଥିବ ମାତ୍ର 20-25 କିଲୋମିଟର ପାଖରେ ଯିବ, ସେତେବେଳେ ୟାସ୍ ଅତି ଭୀଷଣ ଭାବ ଅବସ୍ଥାରେ ଥିବ। ତାର କେନ୍ଦ୍ରୀୟ ମଣ୍ଡଳ ବହୁଥିବ 155-185 କିଲୋମିଟର ପବନ। ଏ କେନ୍ଦ୍ରୀୟ ମଣ୍ଡଳରେ ପଡ଼ିଯିବ ଉଭୟ କେନ୍ଦ୍ରାପଡ଼ା ଓ ଭଦ୍ରକ ଉପକୂଳର ବ୍ୟାପକ ଅଞ୍ଚଳ। ନିଶ୍ଚିତ ଭାବରେ ଆମେ କହିପାରିବା ବାଲେଶ୍ୱର ଜିଲ୍ଲାରେ ଅଧିକ ପ୍ରଭାବିତ ହେବାର ଅଛି, କାରଣ ବାଲେଶ୍ୱର, ସୋର, ଇଞ୍ଚୁଡ଼ି ଏହିସବୁ ଜିଲ୍ଲା, ଏହିସବୁ ମାନେ ରହିଛି, ଯେଉଁମାନେ ସିଟି ରହିଛି ବା ଆମେ କହିପାରିବା ଯେଉଁ ସବ୍ ସିଟି ଗୁଡ଼ାକ ରହିଛି, ଏହା ଉପରେ ବହୁତ ପ୍ରଭାବ ପକାଇବ ବାତ୍ୟା ୟାସ୍। ନିଶ୍ଚିତ ଭାବରେ ଆପଣ ଯେଉଁ ଯିଏ ବି ବାଲେଶ୍ୱର ଜିଲ୍ଲାରେ ଅଛନ୍ତି, ଭଦ୍ରକ ଅଛନ୍ତି, କେନ୍ଦ୍ରାପଡ଼ା ଅଛନ୍ତି, ଜଗତସିଂହପୁର ଅଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସତର୍କ ରୁହନ୍ତୁ। ତା ସହିତ ମଧ୍ୟ ଆପଣ ବାତ୍ୟା ସମୟରେ ବାହାରକୁ ଜମା ବି ବାହାରନ୍ତୁ ନାହିଁ। ମେଘ ପବନ ଯେତେବେଳେ ହେଉଛି ସେତେବେଳେ ଆପଣ କେବେ ବି ବାହାରକୁ ବାହାରନ୍ତୁ ନାହିଁ। ନିଶ୍ଚିତ ଭାବରେ ଆପଣ ଏମିତି ଅପଡ଼େଟ୍ ରହିବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।